ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ରୋଜାଲିନ୍। ଓଡ଼ିଆ ଝିଅ ରୋଜାଲିନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ମୁଁ ଆଜି ଉଠି ଯାଇଥିଲି, କିନ୍ତୁ ଉଠିଲା ବେଳକୁ ଦେଖିଲା ବେଳକୁ ଚାରିଆଡ଼େ ପୁରା କୁହୁଡ଼ିମୟ ହେଇଯାଇଥିଲା, କିନ୍ତୁ ଭ୍ୟୁଟା ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ଆପଣମାନଙ୍କୁ ଭ୍ୟୁ କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ମୁଁ ଚାଲିଲି ମୋ କର୍ମକ୍ଷେତ୍ରକୁ। ବୋଉ ଦେହ ଯେହେତୁ ଟିକେ ଖରାପ ଥିଲା, ସେ ଆଜି ଉଠି ପାରିନଥିଲା। ମୁଁ ଭାବିଲି ମୁଁ ଟିକେ ଝାଡ଼ୁ ମାରିଦେବି। ମୁଁ ଚାଲିଲି ମୋର ଝାଡ଼ୁ ମାରିବା ପାଇଁ। ବୋଉ ଦେହ ଖରାପ ଅଛି ବୋଲି ଆମେ ଯେ ସେ କାମଟାକୁ ନ କରିବା, ସେମିତି କିଛି ମାନେ ନାହିଁ। ମୁଁ ଆମ ଘରେ ସବୁ କାମ ବି କରେ। ଆପଣମାନେ ବି ଆପଣଙ୍କ ଘରେ ସବୁ କାମ କରନ୍ତୁ। ଏହାଦ୍ୱାରା ନିଜ ଦେହ ସୁସ୍ଥ ରହିବା ସହିତ ମନ ବି ସୁସ୍ଥ ରହିବ। ସକାଳୁ ସକାଳୁ ଉଠିଲେ ବି ଦେହ ପାଇଁ ବହୁତ ହିଁ ଭଲ ହେଇଥାଏ। ତାପରେ ମନୋବଳ ଦୃଢ଼ ହେବା ସହିତ ମାନସିକ ସ୍ତରରେ ମଧ୍ୟ ବିକାଶ ଘଟିଥାଏ। ଏମିତି ମୁଁ ଚାରିଆଡ଼େ ଝାଡ଼ୁ କରିଦେଇଥିଲି। ଯେହେତୁ ଏଠି ଦେଖନ୍ତୁ ଗଛ ବହୁତ ଅଛି, ସେଥିପାଇଁ ପତ୍ର ବି ଏଠି ବହୁତ ହିଁ ଝଡ଼େ। ଗଛ ଯେହେତୁ ଅଛି, ପତ୍ର ଝଡ଼ିବା ବି ସ୍ୱାଭାବିକ ନା। ତାପରେ ବି ଆମେ ତାକୁ ଓଳେଇ ସଫା କରୁ। ମୁଁ ଓଳାଏ, ନହେଲେ ମୋ ଭଉଣୀ ବି କେବେ କେବେ ଉଠିକି ବି ଓଳାଏ। ସେ ସନ୍ଧ୍ୟାବେଳେ ବହୁତ ସମୟ, ପ୍ରାୟ ଟାଇମ୍ ସିଏ ହିଁ ଓଳାଏ। ସେଇଠୁ ଦେଖନ୍ତୁ, ଏଇଠି ଆମର ଫୁଲ ଗଛ ଅଛି, ଯେଉଁଟା ମୁଁ ଲଗେଇଥିଲି, କିନ୍ତୁ ସେଥିରେ ଫୁଲ ଫୁଟିନି, କାହିଁକିନା ଯେହେତୁ ଶୀତ ବହୁତ ଜୋରସେ ପଡ଼ୁଛି, ସେଠି ଫୁଲ ଫୁଟିନି। କିନ୍ତୁ ଜଲ୍ଦି ଫୁଟିବ ଲାଗୁଛି, କଡ଼ ସବୁ ପଳେଇ ଆସିଲାଣି। ଏଇଠି ମୋର ଜଣେ ପିଇସି, ଦେଖନ୍ତୁ କେମିତି ହସି ହସି ଆସୁଛି, କାହିଁକିନା ମୁଁ ଭିଡ଼ିଓ ଧରିକି କରୁଛି ବୋଲି ସେ ହସୁଛି। ମୁଁ ଏଇଠି ତା ସହିତ କିଛି କଥା ହେଇଗଲି। ଏଠି ଆମେ ଦୁଇ ଜଣ କଥା ହେବା ଭିତରେ ଦେଖନ୍ତୁ ଜଣେ ଭାଇ ଏଠୁ ଗଲେ। ସେ କେଉଁଠୁ କେଜାଣି ଆସିଛନ୍ତି, କିନ୍ତୁ ଏତେ କୁହୁଡ଼ିରେ ଦେଖନ୍ତୁ ସେ କେମିତି ଆସିଛନ୍ତି ତାଙ୍କ ବେପାର କରିବାକୁ। କାହିଁକିନା କର୍ମମୟ ଜୀବନ, କର୍ମ କଲେ ହିଁ ଫଳ ପାଇବେ, ସେଥିପାଇଁ ସେ ତାଙ୍କ କର୍ମକ୍ଷେତ୍ରରେ ଆଗେଇ ଚାଲିଛନ୍ତି। ଦେଖନ୍ତୁ, ଏଇଠି ଆମ ଦାଦାଙ୍କ ଝିଅ ଯାଉଛି ସ୍କୁଲକୁ। ମୁଁ ତା'ର ଭିଡ଼ିଓ କରିଥାନ୍ତି, କିନ୍ତୁ ସେ ବହୁତ ତରତରରେ ଥିଲା, ସେଥିପାଇଁ ସେ ପଳେଇଲା। ଯେହେତୁ ଆଜି ସାଧାରଣତନ୍ତ୍ର ଦିବସ, ମୁଁ ବି ଏଇ ସାଧାରଣତନ୍ତ୍ର ଦିବସ ପାଇଁ କିଛି ପ୍ରିପାରେସନ୍ କରିଥିଲି। ଯେହେତୁ ମୋର କଲେଜ ସରିଗଲାଣି, ସେଥିପାଇଁ ମୁଁ ବି ଏସବୁକୁ ବହୁତ ମିସ୍ କରୁଛି। ଏଇ ଛୋଟିଆ ପ୍ରୟାସ ମାଧ୍ୟମରେ ମୁଁ ଆପଣମାନଙ୍କୁ ମଧ୍ୟ କିଛି ବାର୍ତ୍ତା ଦେବାକୁ ଚାହୁଁଛି। ଏଇସବୁ ଜିନିଷକୁ ଆମେ କେବେ ବି ମିସ୍ କରିବା କଥା ନୁହଁ, କାହିଁକିନା ଆଜି ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଦିବସ, ଯାହାକି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୟନ ହୋଇଥିଲା ଆମ ସମ୍ବିଧାନ। ଏହାକୁ ଆମେ ସବୁଦିନ ପାଇଁ ମନେ ରଖିବା ଦରକାର ଏବଂ ଜାତୀୟ ପତାକା ଉତ୍ତୋଳନ କରିବା ଆମର କାର୍ଯ୍ୟ ଏବଂ ଧର୍ମ ବୋଲି ଆମେ ଭାବିବା ଦରକାର। ଏମିତି ଆମେ ଜାତୀୟ ପତାକା ଉତ୍ତୋଳନ କରିଦେଲୁ। ତାପରେ ଏଇଠି ଦେଖନ୍ତୁ, ଆମ ଦାଦାଙ୍କ ପୁଅ ଯିଏ ଠିଆ ହେଇଥିଲା, ତା'ର କେବଳ ଲକ୍ଷ୍ୟ ଥାଏ ଜାତୀୟ ପତାକାକୁ କେମିତି ନେବ। ଆମେ ଫଟୋ ଭିଡ଼ିଓ ଉଠାଉଥିଲୁ, କିନ୍ତୁ ତାକୁ ଡାକିଲୁ, ସେ ଶୁଣିଲା ହିଁ ନାହିଁ। ଏମିତି ଆମେ ଫଟୋ ଭିଡ଼ିଓ ଉଠେଇ ନେଲୁ। ତାପରେ ମୋର କିଛିଟା କାମ ଥିଲା, ମୁଁ ପଳେଇଲି। ମୁଁ କାମ ସାରିକି ଆସୁ ଆସୁ ସନ୍ଧ୍ୟା ହେଇଯାଇଥିଲା। ମୁଁ ଯାଇଥିଲି ମାଆଙ୍କ ମନ୍ଦିରକୁ, ଯେଉଁଠିକି ମୁଁ ପ୍ରତିଦିନ ଧୂପ ଦେବାକୁ ଯାଏ ସନ୍ଧ୍ୟା ସମୟରେ। କିନ୍ତୁ ଆଜି ଟିକେ ମୁଁ ଲେଟ୍ରେ, ମୋ କାମ ଥିଲା, ସାରିକି ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ବହୁତ ସନ୍ଧ୍ୟା ହେଇଯାଇଥିଲା, ଚାରିଆଡ଼େ ଅନ୍ଧାର ହେଇଯାଇଥିଲା। ସେଥିପାଇଁ ଆପଣମାନଙ୍କୁ ମୁଁ ଏଇ ଭଲସେ ଦେଖାଇ ପାରିଲିନି। ତାପରେ ଆମେ ପଳେଇ ଆସିଥିଲୁ। ରହୁଛି, ନମସ୍କାର।